ଆପଣ ଦେଖୁଛନ୍ତି ଆମ୍ ଟିଭି। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ରୋଷେଇ ଘରେ ମହଙ୍ଗା ମାଡ଼ ହୋଇଛି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର କିଛି ଘଣ୍ଟା ମଧ୍ୟରେ ଅଣ ସବ୍ସିଡି ସିଲିଣ୍ଡରର ଦାମରେ 149 ଟଙ୍କା ବୃଦ୍ଧି ହୋଇଛି। ଏନେଇ IOC ପକ୍ଷରୁ ରିପୋର୍ଟ ଜାରି ହୋଇଛି। ଦିଲ୍ଲୀରେ ଏବେ 14 କିଗ୍ରା ଏହି ସିଲିଣ୍ଡରର ଦାମ 144.50 ଟଙ୍କା ବୃଦ୍ଧି ପାଇଛି। ଏବେ ଏହାର ନୂଆ ଦାମ 858.50 ଟଙ୍କା ହୋଇଛି। କୋଲକାତା ଏବଂ ମୁମ୍ବାଇରେ ଅଣ ସବ୍ସିଡି ସିଲିଣ୍ଡରର ଦାମ ଯଥାକ୍ରମେ 139 ଟଙ୍କା ଏବଂ 145 ଟଙ୍କା ବଢ଼ିଛି। ଫଳରେ ସିଲିଣ୍ଡରର ନୂଆ ଦାମ କୋଲକାତା ଏବଂ ମୁମ୍ବାଇରେ ଏବେ ଯଥାକ୍ରମେ 896 ଟଙ୍କା ଓ 829.50 ଟଙ୍କା ହୋଇଛି। ସେହିପରି ଚେନ୍ନାଇରେ ଅଣ ସବ୍ସିଡି ସିଲିଣ୍ଡରର ଦାମ 147 ଟଙ୍କା ବୃଦ୍ଧି ପାଇ 881 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଜୀବନରେ ଆପଣମାନେ ଖାଇଥିବେ ଅନେକ ପ୍ରକାର ଖାଦ୍ୟ, ହେଲେ ଆପଣମାନଙ୍କ ମାଆଙ୍କ ହାତ ତିଆରି ସେ ଖାଦ୍ୟର ସ୍ୱାଦ ଯାହାକୁ ଆପଣମାନେ ଭୁଲି ପାରି ନାହାନ୍ତି। ଆମ୍ ଟିଭିର ଭିନ୍ନ ପ୍ରୟାସ ମୋ ମା ରୋଷେଇ କାର୍ଯ୍ୟକ୍ରମରେ ମୁଁ ଚଖେଇବି ଆପଣମାନଙ୍କୁ ଆପଣମାନଙ୍କ ମାଆଙ୍କ ହାତ ତିଆରି ସେ ପ୍ରିୟ ଖାଦ୍ୟର ସ୍ୱାଦ କେବଳ ଆମ୍ ଟିଭିରେ। ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ 7606839588 କଲ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତାଜା ଖବର ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ କୁ ଦବାନ୍ତୁ, ଆମ୍ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।